ବନ୍ୟାରେ ଭାସିଗଲା ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ 15 ଗାଁ। ଲଗାଣ ବର୍ଷା ପରେ ବନ୍ୟା ଜଳରେ ଧୋଇଗଲା ପୋଲ। ଫଳରେ କେନ୍ଦୁଝର ବାଂଶପାଳ ଅଞ୍ଚଳର ପ୍ରାୟ 15 ଖଣ୍ଡ ଗାଁ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିରିକଳା, ଲୁଙ୍ଗାଝର ରାସ୍ତାର କଖାରୁଆ ନାଳ ଉପରେ ବନ୍ୟାଜଳ ପ୍ରବାହିତ ହେବାରୁ ପୋଲଟି ଭାସିଯାଇଛି। ପୋଲ ଭାସିଯିବା ପରେ ତରମାକାନ୍ତ ଓ ସାହାରପୁର ପଞ୍ଚାୟତ ଅଧୀନ ପ୍ରାୟଟି ଗାଁ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାରେ ଯାତାୟାତ ବନ୍ଦ ହୋଇଯିବାରୁ ସାଧାରଣ ଲୋକଙ୍କ ଯାତାୟାତ ଠାରୁ ଆରମ୍ଭ କରି ଜରୁରୀ ସେବା ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହୋଇଛି। ବିଶେଷକରି ଅସୁସ୍ଥ ରୋଗୀ, ଗର୍ଭବତୀ ମହିଳା ଓ ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ଲୋକଙ୍କ ପାଇଁ ସ୍ଥିତି ଗମ୍ଭୀର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 75,000 ଟଙ୍କାର ସ୍ୱତନ୍ତ୍ର ଭତ୍ତା, 25 ଲକ୍ଷର ସ୍ୱାସ୍ଥ୍ୟ ବୀମା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି. ଜୋସେଫ ବିଜୟ ରାଜ୍ୟର 234 ବିଧାୟକଙ୍କ ପାଇଁ ଏକ ବଡ଼ ଉପହାର ପ୍ୟାକେଜ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ପ୍ରତ୍ୟେକ ବିଧାୟକଙ୍କୁ ଏକ ସରକାରୀ କାର୍ଡ, ମାସିକ ଇନ୍ଧନ ଏବଂ ରକ୍ଷଣାବେକ୍ଷଣ ଭତ୍ତା ଏବଂ ବର୍ଦ୍ଧିତ ସ୍ୱାସ୍ଥ୍ୟ ବୀମା କଭରେଜ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ଶାସକ ଦଳ ଏବଂ ଅନ୍ୟ ବିଧାୟକ ଖୋଲାଖୋଲି ଭାବରେ ସ୍ୱାଗତ କରିଛନ୍ତି। ବିଧାୟକମାନଙ୍କୁ ସେମାନଙ୍କ ନିର୍ବାଚନମଣ୍ଡଳୀରେ ସାଧାରଣ ସେବା କାର୍ଯ୍ୟକୁ ସହଜ କରିବା ପାଇଁ ପ୍ରତ୍ୟେକଙ୍କୁ ଏକ ସରକାରୀ ଗାଡ଼ି ଯୋଗାଇ ଦିଆଯିବ। ଡ୍ରାଇଭର, ଇନ୍ଧନ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ପାଇଁ ସରକାର ପ୍ରତି ମାସରେ 75,000 ଟଙ୍କାର ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବେ। ସରକାରୀ କାର୍ଯ୍ୟ ପରିଚାଳନା ପାଇଁ ଜଣେ ସଚିବଙ୍କୁ ନିଯୁକ୍ତି ଦେବା ପାଇଁ ଅତିରିକ୍ତ 25,000 ଟଙ୍କାର ସରକାରୀ ଅନୁଦାନ ଯୋଗାଇ ଦିଆଯିବ। ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କଭର 5 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆଗାମୀ 184 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ବନ୍ଦ ହେବ ନାହିଁ। ମଧ୍ୟ ଭାରତରେ ବର୍ଷା ତାଣ୍ଡବ। ଭାରତରେ ବର୍ଷା ଆହୁରି କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଉଛି। ଆଗାମୀ ଘଣ୍ଟା କିମ୍ବା ପ୍ରାୟ 6 ଦିନ ପାଇଁ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ଉତ୍ତର ପ୍ରଦେଶରେ ପ୍ରବଳ ବର୍ଷା ହେବ ବୋଲି ଆଶା କରାଯାଉଛି। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶା କରାଯାଉଛି। ତେଣୁ ଏହି ଅଞ୍ଚଳର ବାସିନ୍ଦାମାନେ ଆଗାମୀ କିଛି ଦିନ ପାଇଁ ସେମାନଙ୍କର ପାଣିପାଗ ପୂର୍ବାନୁମାନ ଉପରେ ନଜର ରଖିବା ଉଚିତ। ମଡେଲ ଅନୁଯାୟୀ ପୂର୍ବ ମଧ୍ୟ ଭାରତରେ ବର୍ଷା ଜାରି ରହିବାର ସମ୍ଭାବନା ଅଛି। ବିଶେଷକରି ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ଉତ୍ତର ପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ନିରନ୍ତର ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଜଳବନ୍ଦୀ ହୋଇପାରେ ଏବଂ ସଡ଼କ ପରିବହନ ବାଧାପ୍ରାପ୍ତ ହୋଇପାରେ। ଆଗାମୀ 6 ଦିନ ମଧ୍ୟରେ ବର୍ଷା ସମଗ୍ର ଅଞ୍ଚଳରେ ସମାନ ହେବ ନାହିଁ। କିଛି ଅଞ୍ଚଳରେ ହାଲୁକା କିମ୍ବା ମଧ୍ୟମ ବର୍ଷା ହୋଇପାରେ, ଯେତେବେଳେ ଅନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏହାର ଅର୍ଥ ହେଉଛି ବର୍ଷାର ପ୍ରଭାବ ଅଞ୍ଚଳ ଅନୁସାରେ ଭିନ୍ନ ହେବ। ଓଡ଼ିଶା ସହ 4 ରାଜ୍ୟରେ ରେଳ ସମ୍ପ୍ରସାରଣ, 9450 କୋଟିର ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଓଡ଼ିଶା ସହ 4 ରାଜ୍ୟରେ ରେଳ ସମ୍ପ୍ରସାରଣ, 1450 କୋଟିର 4 ରେଳ ମଲ୍ଟିଟ୍ରାକିଂ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଖଡ଼ଗପୁର, ଭଦ୍ରକ, ହରିଦାସପୁର ଓ କଟକ, ପାରାଦୀପ କରିଡର ସାମିଲ, 410 କିମି ବଢ଼ିବ ରେଳ ନେଟୱାର୍କ। ଦେଶର 4ଟି ରାଜ୍ୟରେ ରେଳ ନେଟୱାର୍କର କ୍ଷମତା ବୃଦ୍ଧି ପାଇଁ 4ଟି ମଲ୍ଟିଟ୍ରାକିଂ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପଗୁଡ଼ିକର ମୋଟ ଆନୁମାନିକ ବ୍ୟୟ 1450 କୋଟି। ଏହାଦ୍ୱାରା ଭାରତୀୟ ରେଳବାଇର ନେଟୱାର୍କ ପ୍ରାୟ 410 କିଲୋମିଟର ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବଗୁଡ଼ିକୁ ଅନୁମୋଦନ କରାଯାଇଛି। 4ଟି ପ୍ରକଳ୍ପଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବ ଏବଂ 2030 ବିନା 31 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 10 ୱିକେଟ୍ ନେବା ପରେ ବି ମାନବ ସୁତାରଙ୍କୁ କାହିଁକି ମିଳିଲାନି ପ୍ଲେୟର ଅଫ୍ ଦ ମ୍ୟାଚ୍ର ଆୱାର୍ଡ? ଭାରତୀୟ ସ୍ପିନ୍ ଅଲରାଉଣ୍ଡର ମାନବ ସୁତାରଙ୍କୁ ମିଳିଲାନି ପ୍ଲେୟର ଅଫ୍ ଦ ମ୍ୟାଚ୍ର ଆୱାର୍ଡ। ଏହାକୁ ନେଇ ଫ୍ୟାନ୍ସଙ୍କ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଛି। କାହିଁକି ଏତେ ଶାନଦାର ପ୍ରଦର୍ଶନ ପରେ ବି ମିଳିଲାନି ପୁରସ୍କାର? ଆସନ୍ତୁ ଜାଣିବା ଏହା ପଛର କାରଣ। ମାନବ ସୁତାର ଗାଲେରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ୱିକେଟ୍ ନେଇଛନ୍ତି। ସେ ପ୍ରଥମ ପାଳିରେ 4 ଏବଂ ଦ୍ୱିତୀୟ ପାଳିରେ 6 ଶ୍ରୀଲଙ୍କା ବ୍ୟାଟରଙ୍କୁ ଆଉଟ୍ କରିଥିଲେ। କିନ୍ତୁ ଏହି ଶାନଦାର ପ୍ରଦର୍ଶନ ପରେ ବି ତାଙ୍କୁ ପ୍ଲେୟର ଅଫ୍ ଦ ମ୍ୟାଚ୍ର ଆୱାର୍ଡ ଦିଆଯାଇ ନାହିଁ। ତାଙ୍କ ସ୍ଥାନରେ ଦ୍ୱିତୀୟ ଖେଳାଳିଙ୍କୁ ଏହି ତାଜ ଦିଆଯାଇଛି। ପ୍ଲେୟର ଅଫ୍ ଦ ମ୍ୟାଚ୍ର ଆୱାର୍ଡ ଉଭୟ ପାଳିକୁ ମିଶାଇରୁ ଅଧିକ ରନ୍ କରିଥିବା ଦେବଦତ୍ତ ପଡ଼ିକ୍କଲଙ୍କୁ ଦିଆଯାଇଛି। ପ୍ରଥମ ପାଳିରେ ପଡ଼ିକ୍କଲଙ୍କ ବ୍ୟାଟରୁ ରନ୍ ବାହାରିଛି, ଯେଉଁଥିରେ ଚୌକା ଏବଂ ଏକ ଛକ୍କା ସାମିଲ ରହିଛି।